ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଅଧୀନସ୍ଥ କାଣ୍ଡଗରଡ଼ି ପଞ୍ଚାୟତ ସିକିଡ଼ିଆ ଗ୍ରାମରେ ଥିବା ଏକ ଛେଳି ଫାର୍ମରେ ନିଆଁ ଲାଗିଯିବାରୁ ଶତାଧିକ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ ଛେଳି ଫାର୍ମରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଛେଳି ଫାର୍ମର ମାଲିକ ବେଣୁଧର ଗେଡ଼ି ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି, ଯାହାକି ଭୋର ସମୟରେ କେହି ଦୁର୍ବୃତ୍ତ ଏହି ଫାର୍ମରେ ନିଆଁ ଲଗାଇ ଦେଇଥିବାର ଅନୁମାନ କରାଯାଉଛି। ତେବେ ଫାର୍ମରେ ନିଆଁ ଲାଗିଥିବାର ଦେଖି ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ହେଲେ ଖବର ପାଇ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ତେଣୁ ବେଣୁଧର ଗେଡ଼ିଙ୍କ ଅଭିଯୋଗ ମୂଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଫାର୍ମର ମାଲିକ ଦାବି କରିଛନ୍ତି।